କେତେ ରେଟ୍ ଭାଇ ଅଛି? ଭାଇ କେତେ ରେଟ୍ ଅଛି? 2700। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବେ ଡୁବୁରି ଗୁରୁବାର ହାଟରେ। ଆଜି ଦେଖିବା କେତେ କ'ଣ ରେଟ୍ କରିଛନ୍ତି, ସବୁ ରଖିଛନ୍ତି ଗଞ୍ଜା କୁକୁଡ଼ା କେତେ ରେଟ୍ ସେ ବିଷୟରେ ଆଜି ଜାଣିବା। କେତେ ରେଟ୍ ଭାଇ ଅଛି? ଭାଇ କେତେ ରେଟ୍ ଅଛି? 200 ଅଛି ଗଞ୍ଜା? କେତେ ପିସ୍? 300। କେତେ ଗଞ୍ଜା ରେଟ୍? କେତେ ରେଟ୍ ଅଛି? ତମର ଭାଇ କେତେ କହୁନ? 750। ତମର ମଶା କେତେ ରଖିଛ? এটা অলোয়া রেট, এটা অলোয়া রেট। এটা ସବୁ ତମର ଏଇଟା? ଏଇଟା କେତେ ଅଛି? এরা তোমরা কি এটা କେତେ ମଜା ରେଟ୍? ଗୋଟା ନାଇଁ ଗଞ୍ଜା? ତମର ଗଞ୍ଜା କେତେ? ହଁ ହଁ
ଅଛି କେତେ ଅଛି ଏଇଟା ପିସ୍ ପିସ୍ ଏଇଟା କେତେ ଅଛି ତମର ଏଇଟା ଗୋଲ୍ଡେନଟା ହଁ ତମର କେତେ ଟଙ୍କା ଅଛି ଏଇଠି ଆର ପାଳି ଆସିକି ନେବା ଆଜିକାଲି ଦେଖିକି ଯାଉଛି ତମର କେତେ ଅଛି ଏଇଟା ଏଇଟା ତମର କେତେ ତମର ସବୁ ଏଇଟା କେତେ ଏଇଟା ଏଇଟା କେତେ ଭାଇ ରେଟ୍ ଏଇଟା ତମର ଏଇଟା ତମର